ଥରେ ଏକ ସିଂହ ଜଙ୍ଗଲରେ ବାସ କରୁଥିଲା। ସେ ବହୁତ ଶକ୍ତିଶାଳୀ ଏବଂ ସାହସୀ ଥିଲା। ଦିନେ ଜଙ୍ଗଲରେ ଶିକାର କରିବା ବେଳେ ସେ ଦେଖିଲା ଯେ ଏକ ହରିଣ ତାକୁ ଦେଖି ଭୟରେ ପଳାଇବାକୁ ଲାଗିଲା। ସିଂହ ଚିନ୍ତା କଲା, ମୁଁ କେତେ ଶକ୍ତିଶାଳୀ ଅଟେ। ଏକ ଛୋଟ ହରିଣ ମଧ୍ୟ ମୋତେ ଦେଖିବା ପରେ ଭୟଭୀତ ହୋଇଯାଉଛି। କିନ୍ତୁ ତାପରେ ସିଂହ ଏକ ବହୁତ ବଡ଼ ହାତୀ ଦେଖିଥିଲା। ସିଂହ ହାତୀ ସହିତ ମୁକାବିଲା କରିବାକୁ ଚିନ୍ତା କଲା, କିନ୍ତୁ ତା ପାଖେ ଶକ୍ତି ନଥିଲା। ହାତୀ ସିଂହକୁ ଦେଖି ହଠାତ୍ ଏକ ଧକ୍କା ଦେଲା, ଯାହାଦ୍ୱାରା ସିଂହଟି ତଳେ ପଡ଼ିଗଲା। ସିଂହ ବର୍ତ୍ତମାନ ଭାବିବା ଆରମ୍ଭ କଲା, ଯଦି ମୋର ହରିଣକୁ ଭୟଭୀତ କରିବାର ଶକ୍ତି ଅଛି, ତେବେ ମୁଁ ଏହି ବିଶାଳ ହାତୀ ସହ ମୁକାବିଲା କରିପାରିବି। ତେବେ ମୁଁ ମୋ ଭିତରେ ପ୍ରକୃତ ଶକ୍ତିକୁ ଚିହ୍ନିଛି କି? ସେ ବୁଝିଲା ଯେ ଶକ୍ତି କେବଳ ଶାରୀରିକ ହୋଇନଥାଏ, ମାନସିକ ହୋଇଥାଏ ମଧ୍ୟ। ସିଂହ ତାର ଆତ୍ମବିଶ୍ୱାସକୁ ମଜବୁତ କଲା ଏବଂ ଭାବିଲା କି ତାକୁ ଶିକାର କରିବାକୁ ହେଲେ ସେ ହାତୀଠାରୁ ଅଧିକ ସଂଘର୍ଷ କରିବ, କିନ୍ତୁ ପରାଜୟର ନାମ ଗ୍ରହଣ କରିବ ନାହିଁ। ସିଂହର ପ୍ରକୃତ ଶକ୍ତି ତାର ମାନସିକତାରେ ଥିଲା, ଶାରୀରିକ ଶକ୍ତିରେ ନୁହେଁ। ବନ୍ଧୁଗଣ, ଆମେ ଏହି କାହାଣୀରୁ ଶିଖିଲେ ଯେ ଯଦିଓ ଜୀବନରେ ଅସୁବିଧା ଅଛି, ହାର ମାନ ନାହିଁ। ସାହସ ଏବଂ ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରନ୍ତୁ। ତୁମେ ଯେତେ ଖରାପ ଅନୁଭବ କରିବ, ତୁମେ ସେତେ ଅଧିକ ତୁମର ଶକ୍ତିକୁ ବୁଝିପାରିବ। ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହ। ରହିଲି, ଜୟ ଜଗନ୍ନାଥ।